ପ୍ରିୟ ବନ୍ଧୁଗଣ, ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟିରେ ଦିଅ ହାତ ମାରି। ହେ, ତୁ ଏ ଘଣ୍ଟିରେ କଣ ହାତ ମାରୁଛୁ? ପପୁ। ଆଜ୍ଞା ଦିଦି, ନମସ୍କାର। ନମସ୍କାର। ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? ତୋର ପାଠ ଆଉ ମନେ ଅଛି ଟି? ହଁ ଦିଦି, ପୁରା ମନେ ଅଛି ପାଠ। ପଚାରୁନାହାନ୍ତି, କଣ ପଚାରିବେ? ଆଚ୍ଛା କହିଲ, ମନେକର ତୁମ ବାପାଙ୍କ ପାଖରେ ଛଅଟି କଦଳୀ ଥିଲା। ଦିଦି, ପ୍ରଶ୍ନ ଭୁଲ ଅଛି। ମୋ ବାପାଙ୍କ ପାଖରେ ଛଅଟା କଦଳୀ ନାହିଁ। ଏତେ କଦଳୀ ତ ଆମେ କୋଉଟା ଆସିଲା? ଆଗ ପ୍ରଶ୍ନ ଶୁଣୁ, ତାପରେ ଉତ୍ତର ଦବୁ। ଆଜ୍ଞା ଆଜ୍ଞା ଦିଦି, କୁହନ୍ତୁ। ମନେକର ତୁମ ବାପାଙ୍କ ପାଖରେ ଛଅଟି କଦଳୀ ଥିଲା, ସେଥିରୁ ଦୁଇଟି ପୋଚା ହେଇଗଲା, ଆଉ କେତେଟା ରହିଲା? ଦିଟା କଦଳୀ ପୋଚା ହେଲା ପରେ ଦିଦି, ଆଉ କିଛି କଦଳୀ ରହିବନି। କଣ? ହଁ ଦିଦି, ଦିଟା କଦଳୀ ପୋଚା ହେଲା ପରେ ଆମ ବାପା ଆଉ ଫୁର୍ସତ ଦେବେନି, ସବୁ କଦଳୀ ଖାଇଦେଇ ବସିବେ। ଆଚ୍ଛା କହିଲୁ, କାହାକୁ ଗରମ କଲେ ସମ୍ପ୍ରସାରିତ ହୁଏ ଓ ଥଣ୍ଡା କଲେ ସଂକୁଚିତ ହୁଏ? ଦିଦି, ବୁଝି ହେଲାନି। ଆରେ, କିଏ ଗରମ ବେଳେ ଲମ୍ବା ହେବ ଆଉ ଥଣ୍ଡା ବେଳେ ଛୋଟ ହବ? ହସିଲୁ କାହିଁକି? ନାଇଁ ଦିଦି, ୟା ଉତ୍ତର ତ ଭାରି ସିରିୟସ୍। ଭାବି ଚିନ୍ତିକି ଦେ ଉତ୍ତର। କଣ ଦିଦି ଭାବି ଚିନ୍ତିକି ଉତ୍ତର ଦେବି? ମୁଁ ତ ଯେତେ ଭାବିଲି ମୋର ସେଇ କଥାଟା ମନକୁ ଆଉଛି। ତଥାପି ଆପଣ ପଚାରୁଛନ୍ତି ମାନେ ସେଇଟା ହେଇନଥିବ। ଆଉ କଣ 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 ଦିଦି, ଛୁଟି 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 କେମିତି କିରେ ତୋର ସମ୍ପ୍ରସାରିତ ହଉଛି ଆଉ ସଂକୁଚିତ ହଉଛି? ଆଜ୍ଞା ଦିଦି, ଗରମ ଦିନେ ଗ୍ରୀଷ୍ମ ଛୁଟିଟା ବଡ ଆଉ ଶୀତ ଦିନେ ଛୁଟିଟା ସାନ। ଏମିତି ହେବାରୁ ଗରମ ଦିନେ ସମ୍ପ୍ରସାରିତ ଆଉ ଥଣ୍ଡା ଦିନେ ସଂକୁଚିତ ହଉଛି ଛୁଟି। ଦିଦି, ଆଉ ପଚାରିବେ ନା ମୁଁ ଘରକୁ ଯିବି? ହେ, ରହ। ଆଚ୍ଛା କହିଲୁ, ଲାଇଟ୍ ଆଉ ସାଉଣ୍ଡ ମଧ୍ୟରୁ କାହାର ସ୍ପିଡ୍ ଅଧିକ? ଲାଇଟ୍ ଆଉ ସାଉଣ୍ଡ ମଧ୍ୟରୁ କାହାର ସ୍ପିଡ୍ ଅଧିକ? ଦିଦି, ୟାର ସଠିକ ଉତ୍ତର ମୁଁ ଜାଣିନି, ହେଲେ ଗୋଟେ କଥା କହିବି। କଣ କହିବୁ? ଦିଦି, ରାତିରେ ନୁହଁ, ଆମ ପଡ଼ିଶା ଘରର ଲାଇଟ୍ ଯେତେବେଳେ ବନ୍ଦ ହୁଏ, ସେତେବେଳେ ତାଙ୍କ ଘରୁ ଖାଲି ସାଉଣ୍ଡ ଶୁଭେ। ସାଉଣ୍ଡ ଶୁଭେ? ହଁ ଦିଦି, ହେଲେ ମୁଁ ସେ ସାଉଣ୍ଡରୁ କିଛି ବୁଝିପାରେନି। ତେଣୁ ମତେ ଲାଗୁଛି ବୋଧେ ସାଉଣ୍ଡର ସ୍ପିଡ୍ ଅଧିକ। କାଇଁ, ସକାଳେ ତୁ ତାଙ୍କ ଘରକୁ ଯାଇକି ପଚାରିଲୁନୁ ରାତିରେ କଣ କରୁଛ ବୋଲି? ବାଳୁଙ୍ଗା କୋଟିକାର। ପଚାରିଲି ନା ଦିଦି, ପଚାରିଲି ଯେ, ସିଏ କହିଲେ ଆମେ ରାତିରେ କବାଡି ଖେଳୁଛୁ ବୋଲି। ଚୁପ୍ ଚୁପ୍। ଅନେଇଲୁ, ତୋର ଏମିତିଆ ଉତ୍ତର ଶୁଣିକି ମୋ ଛାତି ପୁରା ଖୁସିରେ କୁଣ୍ଢେମୋଟ ହେଇଯାଉଛି। ଏ ପରୀକ୍ଷାରେ ତୁ 20 ନମ୍ବର ପାଇବୁ କି ନାହିଁ ମତେ ସନ୍ଦେହ ଲାଗୁଛି। ଦିଦି, ମତେ 40 ନମ୍ବର ଦେଇକି ଆପଣଙ୍କ ଖୁସିକି ଦ୍ୱିଗୁଣିତ କରିଦଉନାହାନ୍ତି, ମୁଁ ବି ପାସ୍ ହେଇଯାଆନ୍ତି।